ଗଲା ବ୍ଲଗରେ ସମସ୍ତେ ଦେଖିଥିଲ ଆମେ କେନ୍ତା କରି ନୂଆଖାଇ ନୁ ଇଟାର ପରେ ଆମେ ଯାଇଥିନୁ ବୁଲବାର ଲାଗି ନୂଆଖାଇ ପରବଟେ ହେବା ଆଉ ବୁଲବାର ଲାଗି ନେଇ ଯିମୁ ଏନ୍ତା କେବେ ହେଇ ନି ପାରେ ମୋର ସାଙ୍ଗକେ ଫୋନ କରି ସେ କହିଲା ଚାଲ ବୁଲି ଯିମା ତ ପହଲା ଯାଇଥିନୁ ଆମେ ବାଙ୍କେଲ ଡ୍ୟାମ ହଁ ଏନେକି ମୁଇଁ ବହୁତ ଥର ଆସି ସାରିଛେ କିନ୍ତୁ ଆଜିର କଥାଟା ଅଲଗା ଥିଲା ବହୁତ ଲୋକ ଭିଡ଼ ଥିଲେ ତାର ସହିତ ଦେଖବାର ଲାଗି ବହୁତ ସୁନ୍ଦର ଦୃଶ୍ୟ ପାହାଡ଼ ଦେଖଲାକେ କୁମଡ଼ା ପାହାଡ଼ କଥା ମନେ ପଡ଼ିଗଲା ତ ଆମେ ଆସିନୁ କୁମଡ଼ା ପାହାଡ଼କେ ମୁଇଁ ମୋର ଭାଇକେ ଆମର ଗାଁ କେତେ ଦୂରେ ଅଛେ ଇନୁ ଦେଖଉଛେ କିଛି ଟାଇମ ବସିକରି କଥାବାର୍ତ୍ତା ହେଲା ପରେ ପଳେଇ ଆସିନୁ ଆମେ ଟାଉନକେ ଇନେ ହଉଥିଲା ଗଣେଶ ପୂଜା ବହୁତ ଲୋକର କମ୍ପ୍ଲେନ ଥିଲା କି ମୁଇଁ ଗଣେଶ ପୂଜାର ବ୍ଲଗ ନି ଆଣି ତ ଦେଖ କେତେ ଜାଗାର ଗଣେଶ ତମକୁ ଦେଖାଉଛେ ଜାଗା ଜାଗାରେ ଭୋଗ ବି ଦଉଥିଲେ ମୁଇଁ କ୍ଷୀରି ଟିକେ ପିଇଦେନି ବହୁତ ଭଲ ଲାଗୁଥିଲା ତ ଏଇଟାର ପରେ ଆମେ ଆଗକେ ଆସିନୁ ଯେ ଆଉ ଗୋଟେ ଜାଗାରେ ଗଣେଶ ପୂଜା ହଉଥିଲା ବହୁତ ଭାରି ପେଣ୍ଡାଲଟେ ଥିଲା ଆଉ ଦେଖନୁ ଯେ ବହୁତ ବିରାଟ ବିରାଟ ମୂର୍ତ୍ତି ମଧ୍ୟ ଥିଲା ଖାଲି ଏତେରେ ନେଇ ସରିଯାଏ ପାଖେ ଗୋଟେ ମେଲାଟେ ଲାଗିଥିଲା ଆମେ ଚାଲି ଆସିନୁ ମେଲାକେ ଦେଖନୁ ଯେ ବହୁତ ବଡ଼ ବଡ଼ ତୁଲି ମାନେ ଲାଗିଥିଲା ମୁଇଁ କହିନି ଭାଇକେ ଚାଲ ଆମେ ବି ଟ୍ରାଏ କରମା ଆଉ ଆମେ ବସି ପଡନୁ ବ୍ରେକ୍ ଡ୍ୟାନ୍ସ ଆପଣଙ୍କର ନୂଆଖାଇ କେନ୍ଦାର କଟଲା ଆପଣ କେନକେ ବୁଲବାର ଲାଗି ଯାଇଥିଲେ କମେଣ୍ଟରେ ଜଣାବେ ଧନ୍ୟବାଦ।